ଯେବେ ପୁରି ଗଲା ଢୋଲ, ମଧୁର ବଚନ ବୋଲ। ଯେବେ ପୁରି ନାହିଁ ଢୋଲ, ଫୋ ଫାକିରି ଜହ୍ନି ପଡିବ, କଖାରୁ ପଡିବ, କଖାରୁ ଶାଗ। ମାଉସୀ ଆଜି ରୋଷେଇ ଘରେ କଣ କରୁଛନ୍ତି? ମାଉସୀ, ଆଜି କଣ କରୁଛ? ପିଲାମାନେ ତ ମତେ ଭୁଲିଗଲେଣି, ଆଉ ତାଙ୍କର ମନେ ରହୁନି ମୋ କଥା। ଆଉ ମାଉସୀ ପରା ଆଜି ଗୋଟେ ଚକୁଳି ବନଉଛି, ମାନେ ଛୁଙ୍କ ଚକୁଳି। ପିଲାମାନେ, କିଏ ଖାଇଛ, କମେଣ୍ଟରେ କହିବ। ଛୁଙ୍କ ଚକୁଳି, ସେଦୁଅ ସବୁ ରହିଯାଇଥିଲା। ଅମାସିଆ ହେଇଥିଲା, ଯୋଉ ଚିତଉ ଲାଗି ଅମାସିଆ, ତା ଦେହରୁ ମାନେ ସେଦୁଅ ରହିଯାଇଥିଲା। ମନେ ଭୁଲି ଆଜି ଦେଖିଲା ବେଳକୁ ଫ୍ରିଜ ରେ ଥୁଆ ହେଇଛି ବୋଲି ଯାଉଛି ଆଉ ଯଦି ଛୁଙ୍କ ଚକୁଳି ବନେଇଦେବି। ମୁଁ ଆଜି ଭିଡିଓ କରିବାକୁ ମୋର ଆଉ ମନେ ନାହିଁ। ଚକୁଳି ଅଧିକା କରିছে, ମନେ ପଡିଲା ଯେତେବେଳେ, ମୁଁ କହିଲି ଯାଉଛି ଯାଉଛି ଭିଡିଓ ମୁଁ ପିଲାମାନଙ୍କୁ ଦେଖେଇଦିଏ। ଛୁଙ୍କ ଚକୁଳି, ଛୁଙ୍କ ଚକୁଳି କଲେ କେମିତି କରିବ ନା, ପିଆଜ, ଭୃଷଙ୍ଗ ପତ୍ର, ଲଙ୍କା ସବୁ କାଟିଦବ। ତାକୁ ସୋରିଷ ଫୁଟଣ ଦେଇକିରି ତାକୁ ସବୁ ଭାଜିଦବ। ଭାଜିକି ସେ ଦେହରେ ପକେଇଦବ। ପକେଇକି ତାପରେ ଲୁଣ ଟିକେ ପକେଇ ଗୋଳେଇ ଦେଇକିରି ତାପରେ ତାକୁ ଚକୁଳି ବନେଇବ ଏମିତିଆ। ଆ ଦେହରେ ସୋରିଷ ତେଲ ବ୍ୟବହାର କରିବ। ସୋରିଷ ତେଲଟା ପକେଇଲେ ବହୁତ ପିଠାଟା ଟେଷ୍ଟ ଲାଗେ। ରିଫାଇନ ତେଲଟା ସେତେ ଭଲ ଲାଗିବନି। ପିଲାମାନେ କଣ କରୁଛନ୍ତି ନା, ଏବେ ଗୋଟେ ଯୋଉ ପ୍ଲାଷ୍ଟିକ ବ୍ରଶ ଦିଅରେ ଏମିତି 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 ଚକୁଳି କଲା ବେଳେ ତେଲ। ନା ନା ନା, ସେଇଟା କରିବନି, ସେଇଟା ଭଲ ନୁହଁ। ପ୍ଲାଷ୍ଟିକ ଟା କଣ ସବୁବେଳେ ବ୍ୟବହାର କଲେ ଭଲ? ବାଇଗଣ ଯୋଉ ଗୋଲ ବାଇଗଣର ଉପରଟା କାଟିଦବ। ବାଇଗଣ ଟିକେ ଥିବ, ଲାଗିକି ରହିଥିବ ଭୁଣ୍ଡି ସହିତ। ତା ଦେହରେ ତେଲ ବୁଲେ ଚଟ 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 ପୁରା, ତାପରେ ବାସ୍ନା ଟା ବି ଭଲ ହବ। ତମମାନ ସହିତ ଗପିଲାରୁ ଦେଖ ମୋ ଚକୁଳି କଣ ହେଇଗଲା, ଭାଙ୍ଗି ଗଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଦେଶୀ ଯୋଗାର ମାନେ ଚୁନା ପକା ଶାଗ କିଏ ଖାଇଛ, ପିଲାମାନେ କହିବ। ଚୁନା ପକା ଶାଗ କିଏ ଖାଇଛ? ଆ ଦେହରେ ଜହ୍ନି ପଡିବ, କଖାରୁ ପଡିବ, କଖାରୁ ଶାଗ, ସାରୁ ଶାଗ, ଆଉ କନସିରି ଶାଗ, ବଇଁଚି, ସବୁ ଶାଗ ମିଶେଇ, 5 ପ୍ରକାର ଶାଗ, 10 ପ୍ରକାର ମିଶେଇକିରି ପୁରା ଭଲକି ମନ୍ଥା ମନ୍ଥିକି ଧୋଇଦବ, ପରିଷ୍କାର କରିଦବ, ତାପରେ ତାକୁ ସିଝେଇବ। ଶାଗ ପାଇଁ କଣ ସବୁ ତିଆରି କରିଛି? କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା, ତାପରେ ରସୁଣ। ଆମର ତେଲ ତାତି ଗଲାଣି, ଆମେ ଟିକେ ଛୁଙ୍କ ଦେଇଦବା। ଫୁଟଣ ଟିକେ ପକେଇଦବା, ତାପରେ 2ଟା ଲଙ୍କା ପକେଇଦବା। ତାପରେ ଚୁନା, ଯେ ବିରି, ଚାଉଳ, କୋଳଥ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି, ଟିକେ ଉଷୁମ କରିଦବା। ଆକୁ ଟିକେ ଉଷୁମ ନ କଲେ ତାର ଯୋଉ ବାସ୍ନାଟା, କୋଳଥ, ବିରି, ଚାଉଳର ଯୋଉ ବାସ୍ନାଟା, ତା ଫ୍ଲେଭର ଆସିବନି। ଛୁଙ୍କ ଦେଇ ସାରିଲା ପରେ ତାପରେ ଚୁନା ଟିକେ ଏମିତି ଏମିତି ଛିଞ୍ଚି ଦବ। ଏଇଆକୁ ଖରଡା କହନ୍ତି, ଏଇଆକୁ ଚୁନା ପକା କହନ୍ତି, ଏଇଆକୁ ଗୋଟା ଶାଗ କହନ୍ତି। ପିଲାମାନେ କଣ ଆଜିକାଲି ଶାଗ ଖାଉଛନ୍ତି? କହିବେ କଳା ଦୁଶୁଛି। କିନ୍ତୁ ଶାଗଟା ଖାଇଲେ ଭଲ। ଚୁଟି ଜମା ଦେଖିବ ଜମା ପାଚିବନି, ଉପୁଡିବନି, ଚୁଟିଟା ବଢିଆ ମଜବୁତ ରହିବ। ଭାବୁଥିବେ ମାଉସୀ କଣ ଗୋଟେ ଆଡୁ ସାଡୁ କରି ଗପି ଦଉଛି, ଆଡୁ ସାଡୁ କହି ଦଉଛି। ନାଇଁ ରେ ପିଲାମାନେ, ଦେଖ ମୋ ଫଟୋ ଦେଖ, ମଉସା ମାଉସୀଙ୍କର କେମିତିଆ ଫଟୋ। ଆଉ ଚୁଟି ବି ଅଛି ସେଥିରେ, ପୁରା ଚୁଟି ପୁରା ଲମ୍ବା, ପୁରା ଆଣ୍ଠୁ ଯାଏଁ ଚୁଟି ପଡୁଥିଲା। ବାହାରକୁ ପୁରୁଷ ପୁଅ ମାନେ ଯାଉଛନ୍ତି, ଘରକୁ ଫେରିଲା ବେଳକୁ ଯେମିତି ବିଭିନ୍ନ ବିଭିନ୍ନ ପ୍ରକାର ଟେନସନ ତାଙ୍କ ମୁଣ୍ଡରେ ଥିବ। ତମେ ସାଙ୍ଗେ ସାଙ୍ଗେ ପାଣି ଗ୍ଲାସଟା ନେଇ ତାଙ୍କୁ ଧରେଇ ଦବ, ପିଇଦେ ପିଇଦେ। ତାପରେ ଡାକିଦବ, ଆସ ଖାଇବ। ସେ ଖାଇସାରିଲା ପରେ ଆଉ କଣ ସବୁ ଯାହା ତମକୁ କହିବାକୁ ଥିବ ରାଗରେ, ସେ ସବୁ କୁଆଡେ ପାସୋର ହେଇଯିବ। ତାର କିଛି ମନେ ପଡିବନି, ଭାବି ପାରିବନି ସେ ଆଉ ମୁଁ କଣ କହିବି। ଭଲ ରୋଷେଇ କରି ଜଣେ ସ୍ତ୍ରୀ ହଉ, ଝିଅ ହଉ ବା ମା ହଉ, ଯଦି ଭଲ ରୋଷେଇ କରିବ, ତା ପରିବାର ଟା ଭଲ ଚଳିବ। କାହିଁକି ନା ତା ପେଟଟା ଆତ୍ମାଟା ଶାନ୍ତି ହେଇଯାଏ ଖାଇବାରେ। ଖାଇବାଟା ସବୁବେଳେ ଭଲ ବନେଇବ।